ସମସ୍ତ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୁଁ ଆମ ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଅଛି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆସନ୍ତା 9 ତାରିଖ ସୋମବାର ଦିନ ଆମ ବାଲିଆପାଳ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର ଆୟୋଜନ ହେବାକୁ ଯାଉଅଛି। ତେଣୁ ଯେଉଁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଆଜି ପର୍ଯ୍ୟନ୍ତ ଅନଲାଇନ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ଅଛନ୍ତି କିମ୍ବା ଯେଉଁମାନଙ୍କର ଏଇ ସାର୍ଟିଫିକେଟ ଯୋଗୁଁ ଭତ୍ତାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ। କାରଣ ସେମାନେ ଏଇ ମେଳାର ଅଂଶଗ୍ରହଣ କରି ସେମାନେ ଅନଲାଇନ ସାର୍ଟିଫିକେଟ ପାଇବାରେ ସମର୍ଥ ହେଇପାରିବେ। ହେଲେ ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା ଆଉ ସୂଚନା ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଏଇଠି ଯୋଉ ଶିବିରକୁ ଆସିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ଆଧାର କାର୍ଡ ଏବଂ କୁ ଜେରକ୍ସ କରି ନିଶ୍ଚିତ ଭାବରେ ରଖିବେ। ଆଧାର କାର୍ଡ ଜରିଆରେ ଯୋଉ ନିକଟସ୍ଥ ଜନସେବା କେନ୍ଦ୍ର ଅଛନ୍ତି, ସେ ଜନସେବା କେନ୍ଦ୍ରକୁ ଆପଣମାନେ ଯାଇ ଆପଣଙ୍କର ଆଧାର କାର୍ଡ, ଫଟୋ ଦୁଇ କପି ଏବଂ ସିଗ୍ନେଚର ନେଇ ସେଠି ଆପଣ ଅନଲାଇନରେ ୟୁଡିଆଇଡି ପାଇଁ ଆବେଦନ କରିବେ ଏବଂ ସେଇ ଅନଲାଇନ ଆବେଦନ କପି ସହିତ ଆଧାର କାର୍ଡ ଜେରକ୍ସ, ଫଟୋ ଦୁଇ କପି ନେଇ ଆପଣମାନେ ଭିନ୍ନକ୍ଷମ ଶିବିରକୁ ଆସିବେ। ଭିନ୍ନକ୍ଷମ ଶିବିର ଆସିଲା ବେଳେ ଆପଣ ବିଶେଷ କରି ଧ୍ୟାନ ଦେବେ, ଯୋଉ ସେଠି ମେଳାରେ ବିଭିନ୍ନ ପ୍ରକାର ବିଭାଗର ସବୁ କ୍ୟାମ୍ପ ଅଛି, ଯୋଉ ଧରାଯାଉ ଯେମିତି ଅସ୍ଥିଶଲ୍ୟ ବିଭାଗ ହଉ, ମାନସିକ ରୋଗ ବିଭାଗ ହଉ, ଆମର ଚକ୍ଷୁ ବିଭାଗ ହଉ କି ମୁକବଧିର ବିଭାଗ ହଉ, ତ ବିଭିନ୍ନ ପ୍ରକାର ବିଭାଗ ଅଛି। ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଯେ ଆପଣ ଯୋଉ ସମସ୍ୟା ସମ୍ପର୍କିତ ଭିନ୍ନକ୍ଷମ ଅଛନ୍ତି, ଆପଣ ସେଇ ବିଭାଗରେ ପଞ୍ଜୀକୃତ କରିବେ। ସମସ୍ତ ଅନଲାଇନ କାଗଜପତ୍ର, ଆଧାର କାର୍ଡ, ଫଟୋ ଦେଇ ପଞ୍ଜୀକୃତ କରିବେ ଏବଂ ସେଇ କାଗଜକୁ ନେଇ ଆପଣଙ୍କ ସେଇ ବିଭାଗର ଡାକ୍ତର ଯୋଉ ରୁମରେ ଦେଖୁଥିବେ, ଡାକ୍ତର ନିକଟରେ ଆପଣ ମାନେ ନିଶ୍ଚିତ ଭାବରେ ଆପଣ ଡାକ୍ତରଙ୍କ ପାଖରେ ଆପଣ ମାନେ ପରୀକ୍ଷା ନିଶ୍ଚିତ ଭାବରେ କରେଇବେ। ଆପଣଙ୍କୁ ଟିକେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିବା ପାଇଁ ପଡିବ, କାରଣ ବହୁତ ଲୋକ ସେଠାରେ ଆସନ୍ତି। ଆପଣ ମାନେ ପୂର୍ବ ଥର ଭଳି ଅଧୈର୍ଯ୍ୟ ହୋଇ ନିଜ ଘରକୁ ଯିବେ ନାହିଁ କି ରାଗିକି ଯିବେ ନାହିଁ, କାରଣ ଅଧୈର୍ଯ୍ୟ ହୋଇ ଘରକୁ ଗଲେ ଆପଣମାନଙ୍କର ହିଁ କ୍ଷତି ଅଛି। ତେଣୁ ଆପଣମାନେ ଧୈର୍ଯ୍ୟ ଧରି ଶାନ୍ତି ଶୃଙ୍ଖଳା ଭାବରେ ଆପଣମାନେ ଡକ୍ଟର ପାଖରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଶରୀରକୁ ପରୀକ୍ଷା ନିଶ୍ଚିତ ଭାବରେ କରିବେ ଏବଂ ପରୀକ୍ଷା କରିସାରିଲା ପରେ ତାପରେ ନିଶ୍ଚିତ ଭାବରେ ଆପଣମାନେ ଘରକୁ ଫେରିବେ। ଦେଖିବେ, ଆପଣ ନିଶ୍ଚିତ ଭାବରେ ଆପଣମାନେ ପରବର୍ତ୍ତୀ ସମୟରେ ଆପଣ ସାର୍ଟିଫିକେଟ ପାଇପାରିବେ। ଯଦି ଆପଣ ଚିହ୍ନଟ କରିସାରିଲା ପରେ ଆପଣ ଯଦି ସାର୍ଟିଫିକେଟ ଯଦି ପାଇବାର ଅସୁବିଧା ହୁଅନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଆମ ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନକୁ ଯୋଗାଯୋଗ କରିବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କଥା ଦଉଛୁ ଯେ ଆପଣମାନେ ନିଶ୍ଚିତ ଭାବରେ ସାର୍ଟିଫିକେଟ ପାଇବାରେ ଆମେ ଆପଣଙ୍କୁ 100% ସହଯୋଗ କରିବୁ ଏବଂ ଏଥିପାଇଁ ଆମେ କୌଣସି ଅର୍ଥ ମଧ୍ୟ ଦାବି କରିବୁ ନାହିଁ। କାରଣ ଏହା ହେଉଛି ଆମ ସଂଗଠନ ମୂଳ ଲକ୍ଷ୍ୟ ଯେ ଆମେ କିଭଳି ଭାବରେ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, ସରକାର ଯୋଜନା ତାଙ୍କ ନିକଟରେ କେମିତି ପହଞ୍ଚି ପାରିବେ ବିନା ମୂଲ୍ୟରେ, ସେମାନଙ୍କୁ ଆମେ ମାନେ ଯଥାଯଥ ଭାବରେ ଆମେ ସହଯୋଗ କରିବା ପାଇଁ ଆମେ ସଦାବେଳେ ଆଗଭର ହେଇକି ଆମେ ରହିଥାଉ। ରହୁଛି, ଧନ୍ୟବାଦ।